ମାଉସୀ ଡାକୁଛନ୍ତି, ଦେଖିଲ ସେ ଯୋଉ ମାଉସୀଟି ଗଲେ ଦେଖିଲ ତ, ସିଏ କହୁଛି ମାଉସୀ ମତେ ଭଲ ଲାଗୁଛନ୍ତି, ସେ ମୟୂର ପର ଧରିଛନ୍ତି, ଆମେ ଟିକେ କେଳି କରିବା। ମାଉସୀ ଦି ଚାରି ଥର ଏମିତି ଗେଲ କରିଦେଲାଣି ନା, ତା କନସେପ୍ଟ ଭୁଲ, ମୁଁ ଇଆଡ଼େ ହାତ ଗେଲେ ସେ ସିଆଡ଼େ ଯିବ, ମୁଁ ଜାଣିଛି। ଆଚ୍ଛା ଏଇ ଦିଦି ଡାକୁଛନ୍ତି, ନାଇଁ ସିଏ କହୁଛି ମାଉସୀ ମତେ ଭଲ ଲାଗୁଛନ୍ତି, ସେ ମୟୂର ପର ଧରିଛନ୍ତି, ଆମେ ଟିକେ କେଳି କରିବା। ମାଉସୀ ଦି ଚାରି ଥର ଏମିତି ଗେଲ କରିଦେଲାଣି ନା, ତା କନସେପ୍ଟ ଭୁଲ, ମୁଁ ଇଆଡ଼େ ହାତ ଗେଲେ ସେ ସିଆଡ଼େ ଯିବ, ମୁଁ ଜାଣିଛି। ଆଚ୍ଛା ଏଇ ଦିଦି ଡାକୁଛନ୍ତି, ସିଏ କହୁଛି ମାଉସୀ ମତେ ଭଲ ଲାଗୁଛନ୍ତି, ସେ ମୟୂର ପର ଧରିଛନ୍ତି, ଆମେ ଟିକେ କେଳି କରିବା। ମାଉସୀ ଦି ଚାରି ଥର ଏମିତି ଗେଲ କରିଦେଲାଣି ନା, ତା କନସେପ୍ଟ ଭୁଲ, ମୁଁ ଇଆଡ଼େ ହାତ ଗେଲେ ସେ ସିଆଡ଼େ ଯିବ, ମୁଁ ଜାଣିଛି। ଆଚ୍ଛା ଏଇ ଦିଦି ଡାକୁଛନ୍ତି, ନାଇଁ ଉଠିଲ, ଉଠିଲ ମୋ ଛୁଆ ଉଠିଲ।